ନମସ୍କାର ଶ୍ରୋତା ବନ୍ଧୁ, ସ୍ମୃତିରେଖାର ଦ୍ୱିତୀୟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ବାପା ତ ବହୁତ କିଛି ଲେଖି ଯାଇଛନ୍ତି, କିନ୍ତୁ ତା ମଧ୍ୟରେ ସବୁଠୁ ଶ୍ରେଷ୍ଠ ତାଙ୍କର ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଉପରେ ଲେଖାଟି। ପାଖାପାଖି 16ଟି ଭାଗରେ ରଥଯାତ୍ରାର କଥା ବର୍ଣ୍ଣନା କରିଛନ୍ତି। ଏହି ଏପିସୋଡ଼ରେ ମୁଁ ପ୍ରଥମ ଲେଖାଟି ପଢ଼ି ଶୁଣାଉଛି। ପ୍ରାରମ୍ଭ ପ୍ରାର୍ଥନା। ଭାରତ ବର୍ଷେ ରହିଛି ଯେତେ ତୀର୍ଥସ୍ଥାନ, ପୁରୀ ଶ୍ରୀକ୍ଷେତ୍ରର ସ୍ଥାନ ସବୁରେ ପ୍ରଥମ। ଦକ୍ଷିଣେ ରାମେଶ୍ୱର ଓ ଉତ୍ତରେ ବଦ୍ରିକା, ପୂର୍ବେ ପୁରୀଧାମ ଓ ପଶ୍ଚିମେ ଦ୍ୱାରକା। ଅଗଣିତ ତୀର୍ଥସ୍ଥାନ ଆଉ ଚାରିଧାମ, ତୀର୍ଥରାଜର ମାନ୍ୟତା ରଖେ ପୁରୀଧାମ। 12 ମାସେ ସେଠି ହୁଏ 13ଟି ଯାତ୍ରା, 13 ଯାତ୍ରା ମଧ୍ୟେ ଅଟେ ଶ୍ରେଷ୍ଠ ରଥଯାତ୍ରା। ଧର୍ମ ନିର୍ବିଶେଷେ ସର୍ବେ ହୁଅନ୍ତି ମିଳନ, ରଥ ଉପରେ ଠାକୁରଙ୍କୁ କରନ୍ତି ଦର୍ଶନ। ଅତ୍ୟନ୍ତ ରୋଚକ ସେ ଯାତ୍ରାର ଇତିହାସ, ମାଦଳା ପାଞ୍ଜିରୁ ମିଳେ ତାହାର ଆଭାସ। ଏବେ ରଥଯାତ୍ରା ହେଉଛି ସକଳ ବିଶ୍ୱରେ, ଜଗନ୍ନାଥ ବିରାଜନ୍ତି ସବୁରି ହୃଦୟରେ। ଜୟ ଜୟ ଜଗନ୍ନାଥ ବାସୁଦେବ ହରି, ନନ୍ଦସୁତ ନାରାୟଣ ମୁକୁନ୍ଦ ମୁରାରୀ। ତୁମେ ସତ୍ୟ, ତୁମେ ଶିବ, ତୁମେ ହିଁ ସୁନ୍ଦର, ଅଚ୍ୟୁତ କେଶବ ପ୍ରଭୁ ତୁମେ ଦାମୋଦର। ଶ୍ରୀ ଜଗନ୍ନାଥ ମହିମା ଅତ୍ୟନ୍ତ ଅପାର, ତାକୁ କି ବର୍ଣ୍ଣି ପାରିବ ଏ ଅଧମ ଛାର। ତାଙ୍କ ଶ୍ରୀପାଦେ ସମର୍ପି ସକଳ ବାସନା, ତାଙ୍କ ଲୀଳା ଚରିତ କିଛି କରୁଛି ବର୍ଣ୍ଣନା। ନୀଳଚକ୍ରେ ଉଡ଼େ ପତିତ ପାବନ ବାନା, ସକଳ ଭକ୍ତ ମନରେ ଦିଏ ଆଶ୍ୱାସନା। ମନୁଷ୍ୟ ଲୀଳା କରିବା ପାଇଁ ନାରାୟଣ ନୀଳାଚଳେ ଦାରୁ ବ୍ରହ୍ମ ରୂପେ ବିଦ୍ୟମାନ। ଭାବ ବିନୋଦିଆ ସେ ଭକ୍ତ ବତ୍ସଳ ହରି, ଦର୍ଶନ ଦେବାକୁ ରଥେ ଆସନ୍ତି ବାହାରି। ସେ ରଥଯାତ୍ରାର କଥା କରୁଛି ବର୍ଣ୍ଣନ, ଯାହାର ଶ୍ରବଣେ ଧନ୍ୟ ହେବ କର୍ଣ୍ଣମନ। ପ୍ରଭୁ ଦିଅ ମୋତେ ଶକ୍ତି, ଦିଅ ଦିବ୍ୟ ଜ୍ଞାନ, ତୁମରି ଆଶିଷେ ହେଉ ଏ ଲେଖା ସମ୍ପୂର୍ଣ୍ଣ। ତୁମରି ଦୟାରେ ପଙ୍ଗୁ ଗିରି ଲଙ୍ଘିପାରେ, ଅନ୍ଧ ଦେଖିପାରେ ସବୁ ତୁମରି ଦୟାରେ। ହେ କରୁଣାମୟ କର କରୁଣା ସିଞ୍ଚନ, ସେ କରୁଣା ଲଭି ଦୀପ୍ତ ହେଉ ମୋର ମନ।